ଆଜି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଡ଼ତୋଟା ଅଞ୍ଚଳର ବିଏସ୍ଏଫ୍ କ୍ୟାମ୍ପ ନିକଟରେ ବ୍ରାଉନ୍ ସୁଗାର କାରବାର ହେଉଥିବା ଜଟଣୀ ପୋଲିସ ଏବଂ କ୍ୱେଟ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନଙ୍କ ନିକଟରୁ 22 ଗ୍ରାମ ବ୍ରାଉନ୍ ସୁଗାର, 3ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ ଏବଂ ନଗଦ 9,400 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଜଙ୍କିଆ ଅଞ୍ଚଳର ସଂଗ୍ରାମ କିଶୋରୀ ଦାସ ଏବଂ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର ମେଘାଳୟ ମାଲିକ। ଖୋର୍ଦ୍ଧା ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।